ରଜ ରାଜ୍ୟର କୃଷିଭିତ୍ତିକ ପର୍ବଟିଏ। ପୁରପଲ୍ଲୀରେ କୁଆଁରୀମାନଙ୍କ ସଜବାଜର ଉତ୍ସବଟିଏ। ସାରା ବିଶ୍ୱରେ ପ୍ରକୃତିକୁ ନେଇ ଏମିତି ଏକ ପର୍ବର ପରିକଳ୍ପନା ହୁଏତ ଆଉ କେଉଁଠି ନଥିବ। ପ୍ରକୃତି ସୃଷ୍ଟି କରିଛି ବର୍ଷା, ପିଠା ଦୋଳି ଓ ଗୀତର ଆସର ହିଁ କହିଦିଏ ଏହି ପର୍ବର ମନକଥା। ପହିଲି ରଜରେ ଝିଅମାନଙ୍କ ସଜବାଜଠାରୁ ଆରମ୍ଭ କରି ବସୁମତୀ ସ୍ନାନ ପର୍ଯ୍ୟନ୍ତ ପାଳିତ ହୋଇଥାଏ ରଜ ପର୍ବ। କୁଆଁରୀ ଝିଅମାନେ ସଜବାଜ ହୋଇ ରଜଦୋଳି ପାଖରେ ଏକାଠି ହୁଅନ୍ତି। ନୂଆ ପୋଷାକ ସାଙ୍ଗକୁ ପିଠାପଣାର ଜମିଛି ଆସର। ଝିଅମାନଙ୍କ ମଧ୍ୟରେ ବିଭିନ୍ନ ଖେଳ ପ୍ରତିଯୋଗିତା ଆୟୋଜନ କରାଯିବା ସହ ନାଚଗୀତରେ ପଡ଼ୁଛି ଉଠୁଛି ଗାଁ। ଏ ଦୃଶ୍ୟ ହେଉଛି ଭଞ୍ଜନଗର ନିକଟସ୍ଥ ଟୋକାଗଣ୍ଡା ଗାଁ। ବେଶ ଧୁମଧାମରେ ରଜପର୍ବକୁ ପାଳନ କରୁଛନ୍ତି ଯୁବତୀମାନେ। ଆଇନା ସଂଗଠନ ପକ୍ଷରୁ ଝିଅମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବା ସହ ଝିଅ ଓ ମହିଳାମାନଙ୍କ ଋତୁସ୍ରାବ ସମ୍ପର୍କରେ ଆଲୋଚନା ଓ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଆଜି ରଜ ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ସବୁବେଳେ ପ୍ରୋଗ୍ରାମ ଆମେ ଟିଭିରେ ଦେଖିଥାଉଛୁ, ବାହାରେ ସବୁ ଜିନିଷ ଦେଖିଥାଉଛୁ। ଆଜି ଆମ ଗାଁରେ ହେଉଛି, ଆଇନା ସଂସ୍ଥା ତରଫରୁ ସମସ୍ତେ ଆସିଛନ୍ତି, ଯୋଗ ଦେଇଛନ୍ତି। ରଙ୍ଗୋଲି ହେଉଛି, ଦୋଳି ଖେଳ ହେଉଛି, ତା ସହିତ ବିଭିନ୍ନ ପିଠାପଣା ହେଉଛି, ମାନେ ବିଭିନ୍ନ କମ୍ପିଟିସନ୍ ବି ହେଉଛି, ହେୟାରଷ୍ଟାଇଲ୍ ହେଉଛି, ମେହେନ୍ଦି ହେଉଛି। ରଜ ଯେହେତୁ ଝିଅମାନଙ୍କ ପର୍ବ, ସବୁ ଝିଅମାନେ ଆସି ଏଠି ଖୁସି ମଜା କରୁଛନ୍ତି ମିଶିକି, ତ ବହୁତ ଖୁସି ଲାଗୁଛି ରଜ ପର୍ବ ପାଇଁ ଝିଅମାନଙ୍କ ପର୍ବ। ଯେହେତୁ ଦେଖନ୍ତୁ ପ୍ରଥମ ରଜ ହେଉଛି ଆମର ପହିଲି ରଜ। ପହିଲି ରଜରେ ଝିଅମାନେ ସଜବାଜ ହୋଇ ବିଭିନ୍ନ ପ୍ରକାର ପୋଡ଼ପିଠା, ମଣ୍ଡା ପିଠା, ଚକୁଳି ପିଠା ଇତ୍ୟାଦି ଖାଇ ସଜବାଜ ହୋଇ ଦୋଳି ପହଞ୍ଚନ୍ତି, ପୁଚି ଖେଳନ୍ତି ଏବଂ ରଙ୍ଗୋଲି ପକାନ୍ତି ଇତ୍ୟାଦି ସବୁ କାର୍ଯ୍ୟକ୍ରମ କରିଥାନ୍ତି। କାହିଁକି ନା ରଜ ପର୍ବ ହେଉଛି ଏକ ସବୁଠାରୁ ବହୁତ ଆନନ୍ଦମୟ ପର୍ବ, ସେଥିପାଇଁ ସବୁ କୁଆଁରୀମାନେ ଏଇ ରଜ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଆଉ ଏଇ ରଜ ପର୍ବ ଆମର ଆଜକୁ ପ୍ରାୟ 12-13 ବର୍ଷ ହେଲା ଆମେ ଭଞ୍ଜନଗରରେ ପାଳନ କରି ଆସୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ କେମିତି କିଶୋରୀ ବାଳିକାମାନଙ୍କୁ ଆମେ ସଚେତନ କରିବା, ଯେଉଁ ଋତୁସ୍ରାବକୁ ନେଇ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ସମାଜରେ ଅଛି ତାକୁ କେମିତି ଆମେ ଦୂର କରିବା। ତା ସହିତ ଆମେ ଚାଷ, ଯେହେତୁ ରଜଟା ହେଉଛି ଚାଷ ସହିତ ସମ୍ପର୍କ, ତେଣୁକରି ଆମର ବସୁମତୀ ମା' ଯେତେବେଳେ ରଜବତୀ ହୁଅନ୍ତି ତାପରେ ସେ ଆମେ ବିହନ ବୁଣୁଛନ୍ତି, ଆଉ ଆମର ବସୁମତୀ ମା' ଶସ୍ୟ ସମଳା ସବୁଜ କ୍ଷେତ୍ରରେ ପରିପୂର୍ଣ୍ଣ ହେଉଛନ୍ତି। ସେହିପରି କେନ୍ଦୁଝରରେ ବି ଏହି ଗଣପର୍ବକୁ ପାଳନ କରିବା ପାଇଁ ପରିବେଶ ଚଳଚଞ୍ଚଳ ହୋଇପଡ଼ିଲାଣି। ଆଜିଠାରୁ ସମସ୍ତେ ଦୋଳି କାମଦାମରେ ମସ୍କୁଲ। ବିଭିନ୍ନ ଜାଗାରେ ଦୋଳି ପାଇଁ କାଠ ମିଳୁନଥିବାରୁ ରଜ ଫିକା ପଡ଼ିଲା ଭଳି ଲାଗୁଛି। କିନ୍ତୁ ଚଳିତ ବର୍ଷ ରଜକୁ ଧୁମଧାମରେ ପାଳିବାକୁ ଝିଅ ବୋହୂମାନେ କାଠ ସହ ଲୁହାଦୋଳି କରିଛନ୍ତି। ଆମର ସମସ୍ତେ ନାଚନ୍ତି, ମା ମାଉସୀ ମାନେ ବି ଆସନ୍ତି, ବହୁତ ମଜା ହୁଏ, ସମସ୍ତେ ଦେଖିବାକୁ ଆସନ୍ତି, ନାଚ ଗୀତ ସମସ୍ତଙ୍କର ହୁଏ, ଆମମାନେ ବି ବହୁତ ଖୁସିରେ ରହୁ। ତିନି ଦିନ ଧରି ପାଳନ କରନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥାଏ? ସବୁକିଛି, ଦୋଳି ଗୀତ ହୁଏ, ନାଚ ହୁଅନ୍ତି, ମା ଭଉଣୀ ମାନେ ସମସ୍ତେ ଡ୍ୟାନ୍ସ କରନ୍ତି, ସବୁକିଛି ହୁଏ, ପାନ ଖାଆନ୍ତି, ସମସ୍ତେ ଭଲରେ ଭଲରେ ରୁହନ୍ତି। ଦୋଳି ପାଇଁ କାଠ ଅଭାବ ସହ ବିଭିନ୍ନ ଅସୁବିଧା ନେଇ ବିଭିନ୍ନ ଜାଗାରେ ଦୋଳି ଖେଳ ବନ୍ଦ ରହିଛି। ଏଥିପାଇଁ ଚଳିତ ବର୍ଷ ଲୋକଙ୍କ ପ୍ରବଳ ସମାଗମକୁ ଆଖି ଆଗରେ ରଖି ରଜ ମହୋତ୍ସବ ପ୍ରସ୍ତୁତି ଶେଷ କରିଛନ୍ତି। ଚାରିଦିନ ଧରି ଦୋଳି କାରିଗରମାନେ ଦୋଳିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛନ୍ତି। ମହୋତ୍ସବର କମିଟିମାନେ ଦୋଳି ଖେଳ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଳାର ଆୟୋଜନ ମଧ୍ୟ କରିଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଦୋଳି ବନାଇବା ପାଇଁ ଆସୁ, ଝିଅ ପିଲାମାନେ ତାଙ୍କର ଧୁମଧାମରେ ପାଳନ କରନ୍ତି। ଆଉ ଏଠି ଦୋଳି ହେଉଛି ଆମର ଖାଇ ଦୋଳି ହେଉଛି, ଡଙ୍ଗା ଦୋଳି ହେଉଛି, ଆଉ ଟାୟାରରେ ବାଉଁଶ ଦେଇକି ଯେଉଁ ଦୋଳି ତିଆରି ହେଇଛି। ଆମେ ପ୍ରାୟ 6-7 ବର୍ଷ ହେଲାଣି ଆମେ ଆସୁଛୁ ଦୋଳି ବନାଇବା ପାଇଁ, ନିମନ୍ତ୍ରଣ କରାହେଇଥାଏ, ପ୍ରତିବର୍ଷ ନୂଆ କାଠ ଲାଗିଥାଏ, ଆଉ ଆସିଥାଉ ଆମେ। ଆଉ ପାଳନ ଏଠି ଝିଅ ପିଲାଙ୍କର ଦୋଳି ତ ରଜ ଦୋଳି ଆପଣ ଜାଣିଥିବେ, ତେଣୁ ଏଠି ବହୁତ ଧୁମଧାମରେ ପାଳନ କରାଯାଏ, କମ୍ପିଟିସନ୍ ବି ଚାଲେ, ଗୀତ ମହଲ ବହୁତ ହୁଏ, ଗୀତ କମ୍ପିଟିସନ୍ ଚାଲେ। ଦେଖନ୍ତୁ ରଜ ପର୍ବ ଏକ ଗଣପର୍ବ, ଆଉ ଏଠାରେ ଯେଉଁ ରଜ ପର୍ବ ପାଳନ କରାହେଉଛି ଏଥିରେ ଗାଁ ଗହଳିରୁ ବହୁତ ଲୋକ ଏଠାରେ ଆସି ପହଞ୍ଚନ୍ତି। ଏ ପର୍ବ ବର୍ଷ ବର୍ଷ ଧରି ପାଳନ ହୋଇ ଆସୁଛି, ତେଣୁକି ଏଠାରେ ଚାଷବାସ ସରିଗଲା ପରେ ଲୋକମାନେ ସାମାନ୍ୟ ଆଶ୍ୱସ୍ତି ଲାଭ କରିବା ପାଇଁ ଏ ପର୍ବରେ ସମସ୍ତେ ଏକତ୍ରିତ ହୁଅନ୍ତି। ସେହିପରି କେନ୍ଦ୍ରାପଡ଼ାରେ ପୁରପଲ୍ଲୀରେ ବଡ଼ ଧୁମଧାମରେ ପାଳନ ହୋଇଛି ରଜ ପର୍ବ। ଝିଅମାନେ ସଜବାଜ ଆରମ୍ଭ କରିଦେଇଛନ୍ତି, ହାତରେ ମେହେନ୍ଦି ଓ ମଥାରେ କୁଙ୍କୁମ ଓ ଚନ୍ଦନ ଟିପା।
ପୁଣି ଆଖିରେ କଜଳ ଭଳିକି ଭଳି ବେଣୀ ବାନ୍ଧି ନିଜ ମନ ମାନିବା ପରି ପାରମ୍ପରିକ ବସ୍ତ୍ର ପରିଧାନ କରି ସଜେଇ ହେଉଛନ୍ତି। ରଜ ପୂର୍ବଦିନ କୁଆଁରୀମାନେ ନିଜକୁ ସଜେଇବାରେ ରହିଛି ନିଆରା ପରମ୍ପରା। ମନରେ ଅପୁରନ୍ତ ଆନନ୍ଦ ଓ ଉଲ୍ଲାସ ନେଇ ବର୍ଷକ ପରେ ଆସିଥିବା ଏହି ଗଣପର୍ବରେ ସାମିଲ ହୋଇଛନ୍ତି ସମସ୍ତେ। ରଜର ପୂର୍ବଦିନ ସଜବାଜ, ରଜର ମୁଖ୍ୟ ଆକର୍ଷଣ ବି ସଜବାଜ। ତେଣୁ ରଜରେ ସବୁ ପ୍ରତ୍ୟେକ ଝିଅମାନେ ଯେଉଁମାନେ ସବୁ ବାହାରେ ରହୁଥାନ୍ତି ଘରକୁ ଆସିଥାନ୍ତି, ରଜ ମିଶିକି ସମସ୍ତେ ପାଳନ କରନ୍ତି। ଆଜି ସଜବାଜରେ ଆମେ ସମସ୍ତେ ମିଶିକି ଏଠି ସଜବାଜ ହେଉଛୁ। ମାଆମାନେ ଆମକୁ ସଜ କରିଦେଇଛନ୍ତି, ଅଳତା ଲଗାଇ ଦେଇଛନ୍ତି, ମେହେନ୍ଦି ଲଗାଇ ଦେଇଛନ୍ତି, ନେଲ୍ ପଲିସ୍ ଲଗାଇ ଦେଇଛନ୍ତି। ତ ଆମେ ସଜବାଜ ହେଇକି ବହୁତ ଏନ୍ଜୟ କରୁଛୁ, ଆଉ କାଲି ରଜରେ ବି ବହୁତ ଏନ୍ଜୟ କରିବୁ, ଦୋଳି ଖେଳିବୁ, ପୁଚି ଖେଳିବୁ। ଆଉ ଝିଅମାନଙ୍କର ପର୍ବ ତ ରଜ, ରଜରେ ଝିଅମାନେ ତ ଏନ୍ଜୟ କରିବେ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା, କେନ୍ଦୁଝରରୁ ପ୍ରଣୟ ପାଣି ଓ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।